ନମସ୍କାର ଦର୍ଶକ ବନ୍ଧୁ। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା ଏବଂ ଏହି ରାକ୍ଷୀ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ରାକ୍ଷୀ ବଜାର। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ସବୁଠି ରାକ୍ଷୀର ମାହୋଲ। ବର୍ଷାର ବାଧକ ସତ୍ତ୍ୱେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏହି ରାକ୍ଷୀ ବଜାର। ତେବେ ଏହି ରାକ୍ଷୀ ପୂର୍ଣ୍ଣିମାର ବିଶେଷତ୍ୱ ହେଲା ଭାଇ ଏବଂ ଭଉଣୀର ପବିତ୍ର ସ୍ନେହର ସମ୍ପର୍କର ପ୍ରତୀକ ହେଉଛି ଏହି ରାକ୍ଷୀ ପୂର୍ଣ୍ଣିମା। ତେବେ ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଭିଡ଼ ଚଳଚଞ୍ଚଳ। ଆମର ଭୁବନେଶ୍ୱର ରାଜଧାନୀର ଶହୀଦନଗର ମାର୍କେଟରେ ଆମେ ଆଜି ପହଞ୍ଚିଛୁ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଭିଜୁଆଲ୍। ତ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି କି ଭିଜୁଆଲ୍କୁ ଆପଣମାନଙ୍କୁ ଭଲ ଭାବରେ ଦେଖାଇବେ। ତ ମୋ ସହିତ ବର୍ତ୍ତମାନ ଅଛନ୍ତି ଏଠି କିଛି ଗ୍ରାହକ। ଚାଲନ୍ତୁ ତାଙ୍କୁ ପଚାରିବା, ଏ ରାକ୍ଷୀ ପୂର୍ଣ୍ଣିମା ତାଙ୍କ ପାଇଁ କେତେ ସ୍ପେଶାଲ ଏବଂ ଚଳିତ ବର୍ଷ କ'ଣ କ'ଣ ରାକ୍ଷୀର ଭେରାଇଟି ଆସିଛି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ରାକ୍ଷୀ ବ୍ୟବସାୟୀ। ସେ ତାଙ୍କର କେମିତି ଚଳିତ ବର୍ଷ ରାକ୍ଷୀ ବ୍ୟବସାୟ ଚାଲିଛି, କ'ଣ କେମିତି ବିକ୍ରି ଚାଲିଛି, ଚାଲନ୍ତୁ, ବର୍ଷା ବାଧକ ସତ୍ତ୍ୱେ ଚାଲନ୍ତୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ତ ବର୍ଷା ଚାଲିଥିଲା ଗଲା କାଲିଠୁ। କେମିତି ବର୍ଷା ସତ୍ତ୍ୱେ ମଧ୍ୟ ରାକ୍ଷୀ ବଜାରରେ କେମିତି କେମିତି ବ୍ୟବସାୟ ଚାଲିଛି, କ'ଣ କହିବେ? ବର୍ଷା ସତ୍ତ୍ୱେ ଆଜ୍ଞା, ବ୍ୟବସାୟ ଟିକେ ଭଲ ଅଛି। ବହୁତ ଭଲ ନାହିଁ, ତଥାପି ଭଲ ଅଛି। ଆଚ୍ଛା, ଚଳିତ ବର୍ଷ କ'ଣ ସବୁ ନୂଆ ଭେରାଇଟି ରାକ୍ଷୀ ଏ ବର୍ଷ ଆସିଛି? ଆପଣଙ୍କର ଏଡି ଷ୍ଟୋନ୍ ଆସିଛି। ବହୁତ ଗୁଡ଼ିଏ ନୂଆ ଭେରାଇଟି ମିନିମମ୍ ଅଛି। ମିନିମମ୍ ରାକ୍ଷୀ? ମିନିମମ୍ ରାକ୍ଷୀ ଆଜ୍ଞା, 2 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଅଛି। ଏଡି ଷ୍ଟୋନ୍ ମାନେ ଆମେରିକାନ ଡାଇମଣ୍ଡ ଆମେରିକାନ ଷ୍ଟୋନ୍ ଆସିଛି। ଡାଇମଣ୍ଡ। ଆଚ୍ଛା, ତାର ରେଟ୍ ପ୍ରାଇସ୍ ଅଛି 2000? 2000 ଟଙ୍କା ପର୍ଯ୍ୟନ୍ତ ଅଛି। ତ ଆଉ କେତେ ଲୋକ ଦିନକୁ ଆସୁଛନ୍ତି ରାକ୍ଷୀ କିଣିବା ପାଇଁ? ଦିନକୁ ଆଜ୍ଞା, ସେମିତି ତ ଗଣିକି କହିହେବନି। ତଥାପି ଲୋକ ଦିନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ଲୋକ ଲାଗୁଛନ୍ତି। ଆଚ୍ଛା, ଓଭରାଲି କହୁଛନ୍ତି ଯେ ଭଲ ଚାଲିଛି। ଭଲ ବ୍ୟବସାୟ ଅଛି। ହଉ, ଠିକ୍ ଅଛି। ଆଉ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ମୋ ନାଁ ପ୍ରଶାନ୍ତ ରାଉତ, ବାବା ଆଖଣ୍ଡଳମଣି ସିଜନ ସେଣ୍ଟର। ଆଚ୍ଛା, ଆସିଛନ୍ତି ଆପଣ? ଆଚ୍ଛା ଆଚ୍ଛା ଭଳି ବର୍ଷା ବ୍ୟବସାୟ ଭଲ ଅଛି, ବହୁତ ଭେରାଇଟି ଅଛି। ହଉ, ଠିକ୍ ଅଛି।